ଆପଣ ସକାଳୁ ଯେତେବେଳେ ବିଛଣାରୁ ଉଠୁଛନ୍ତି, ଉଠିବା ପରେ ପ୍ରଥମେ ପାଞ୍ଚ ଜଣକୁ ମୋଟେ ଦେଖିବେନି କେବେ। ଏ ପାଞ୍ଚ ଜଣ କିଏ? ପ୍ରଥମ, ଦୋଚାରୁଣୀ ସ୍ତ୍ରୀ, ତା ମୁହଁ ଦର୍ଶନ କରିବେନି। ଯାହାକୁ ଜାଣିଛନ୍ତି ଏ ସ୍ତ୍ରୀର ଚରିତ୍ର ଭଲ ନୁହେଁ, ଦୋଚାରୁଣୀ ସ୍ତ୍ରୀ ଏକ। ଦୁଇ, ଲଙ୍ଗଳା ଛୁଆ, ଛୁଆଟା ଲଙ୍ଗଳା ହେଇକି ଯଦି ଆସେ ତାକୁ ଦେଖିବେନି। ତିନି, ଏକ ଆଖିଆ ଲୋକ ଦେଖିବେନି। ଚାରି, କୃପଣ ଲୋକ, ଯୋଉମାନେ କୃପଣ ବୋଲି ଜାଣିଛନ୍ତି ଦେଖିବେନି। ପାଞ୍ଚ, ଭିକାରୀ। ଏଇ ପାଞ୍ଚ ଜଣଙ୍କ ମୁହଁ ସକାଳୁ କେବେ ଦେଖିବେନି, ଦେଖିଲେ ଦିନଟି ଭଲରେ ଯିବନି। ଏବଂ ସକାଳୁ ଉଠିବା ପରେ ନିଜ ଦୁଇ ହାତକୁ ଏମିତି ଦେଖିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନିଜ ହାତକୁ ଆଗ ଦେଖିବେ, ତାପରେ ଆଉ ଯାହାକୁ ଦେଖିବେ। ଏହା କଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ ମଧ୍ୟ। ମନେ ରଖିବେ, ପ୍ରତିଦିନ ଅତି କମରେ 8 ଗ୍ଲାସ ପାଣି ପିଅନ୍ତୁ ପ୍ରତିଦିନ। ଏବଂ ପାଣି ଯେତେବେଳେ ପିଉଛନ୍ତି, କେବେ ବି ଠିଆ ହେଇକି ପାଣି ପିଅନ୍ତୁନି, ବସିକି ପାଣି ପିଅନ୍ତୁ। ମନେ ରଖନ୍ତୁ, 8 ଗ୍ଲାସ ପାଣି ନିହାତି ପିଅନ୍ତୁ ଏବଂ ବସିକି ପାଣି ପିଅନ୍ତୁ। ଦ୍ୱିତୀୟ, ପାଣିରେ କେବେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହବ, ପରିବାରର ମଙ୍ଗଳ ହବ। ବେଶୀ ସମୟ ବସି ରହିବା ଦ୍ୱାରା ଆପଣ ଲକ୍ଷ୍ୟ କରିଥିବେ, ଗୋଡ଼ ଝିମଝିମ ହେଇଯାଏ, ଗୋଡ଼ ଝିମଝିମ ହେଇଯାଏ, ଅକାଲୁଆ ହେଇଯାଏ ଗୋଡ଼। ଯୋଉ ଗୋଡ଼ଟା ଝିମଝିମ ହଉଛି, ତା ବିପରୀତ ପଟ କାନ, ଯଦି ଡାହାଣ ଗୋଡ଼ ହଉଥିବ ବାଁ ପଟ କାନ, ଯଦି ବାଁ ଗୋଡ଼ ହଉଥିବ ଡାହାଣ ପଟ କାନ ଟାଣି ଧରି ସାତ ଥର ଓମ୍ ଉଚ୍ଚାରଣ କରନ୍ତୁ। ଓମ୍ ସାତ ଥର ଟାଣି ଧରି ସାତ ଥର ଓମ୍ ଉଚ୍ଚାରଣ କରନ୍ତୁ, ସାଙ୍ଗେ ସାଙ୍ଗେ କମିଯିବ ଆଜ୍ଞା। ପରୀକ୍ଷା କରନ୍ତୁ। ପାଟିର ବର୍ଜ୍ୟ ବସ୍ତୁ ଯଦି ଘର ଭିତରେ ଆପଣ କୋଉ କଣରେ କି କୋଉଠି କପାଡୁଥାନ୍ତି, ତା ଦ୍ୱାରା କଣ ହବ ନା, ବହୁ କଷ୍ଟରେ ଅର୍ଜନ କରିଥିବା ଯଶ ସମ୍ମାନ ଆପଣଙ୍କ ପାଖରେ ବେଶୀ ଦିନ ରହିବନି, ଏହା ମନେ ରଖିଥିବେ। ତେଣୁ ପାଟିରୁ ବାହାରୁଥିବା ବର୍ଜ୍ୟ ବସ୍ତୁ ତାକୁ ଏଠି ସେଠି ଘର ଭିତରେ ନ ପକେଇ ବାହାରେ ପକାନ୍ତୁ, ନଚେତ ଡଷ୍ଟବିନରେ ପକାନ୍ତୁ। କିନ୍ତୁ ଘରର ଏଠି ସେଠି ପାଟିରୁ ବାହାରିଥିବା ଜିନିଷ ପକାନ୍ତୁ, ଥୁ ଥୁ କରି ପକାନ୍ତୁ ନାହିଁ କିମ୍ବା ପାଟିରୁ କାଢିକି ପକାନ୍ତୁ ନାହିଁ। ଯଶ ସମ୍ମାନ ପଳେଇଯିବ ଆପଣଙ୍କ ପାଖରୁ। ଯଦି ରାହୁଙ୍କର ଦଶା ଆପଣଙ୍କର ଚାଲିଛି, ଯଦି ରାହୁଙ୍କର ଦଶାରୁ ଆପଣ ଖରାପ ଫଳ ଭୋଗ କରୁଛନ୍ତି, ମନେ ରଖିବେ, ଆପଣଙ୍କ ଘରକୁ ଯେକୌଣସି ଲୋକ ଯେତେବେଳେ ଆସିବ, ଅତିଥି ଅଭ୍ୟାଗତ ଯିଏ ଆସୁ, ଘର ଦୁଆର ମୁହଁରେ ପାଦ ଦବ ତ ବସିବାକୁ ଦେଲା ପରେ ତାକୁ ଶୁଦ୍ଧ ଥଣ୍ଡା ପାଣି ଗୋଟିଏ ଗ୍ଲାସ ଦିଅନ୍ତୁ। ମନେ ରଖିବେ, ଗୋଟିଏ ଗ୍ଲାସ ଶୁଦ୍ଧ ଥଣ୍ଡା ପାଣି ଯଦି ପ୍ରତ୍ୟେକ ଲୋକକୁ ଆମେ ଦିଅନ୍ତି, ଆମ ଘରକୁ ଯିଏ ଆସୁଥିବେ, ରାହୁଙ୍କର ଦଶା ଆଦୌ କ୍ଷତି କରେନି, ବରଂ ଲାଭରେ ପରିଣତ ହୁଏ। ଏହା ମନେ ରଖିବେ। ଗାର୍ଗ ସଂହିତାରେ ଏ କଥା ଅଛି। ଯେତେବେଳେ ଅତ୍ୟଧିକ କ୍ରୋଧ ଆସିବ ମନରେ ବା ଅଧିକ ରାଗିଯିବେ, ମନେ ରଖନ୍ତୁ ଆଜ୍ଞା, ଆପଣ ସେତେବେଳେ 1ଠୁ 20 ପର୍ଯ୍ୟନ୍ତ, 1, 2, 3, 4, 5, 6, 7, 8, ଏମିତି 1ଠୁ 20 ପର୍ଯ୍ୟନ୍ତ ସଂଖ୍ୟା ମନେ ମନେ ଗଣନ୍ତୁ ଏବଂ 20ରୁ ପୁଣି 1 ପାଖକୁ ଫେରି ଫେରି ଆସନ୍ତୁ। ଇଏ ହେଲା ପ୍ରଥମ। ଦ୍ୱିତୀୟ, ଯଦି ଅତ୍ୟଧିକ କ୍ରୋଧ ଲାଗିବ, କିଛି କରନ୍ତୁ ନାହିଁ, ଦର୍ପଣ ସାମ୍ନାରେ ଠିଆ ହୁଅନ୍ତୁ, ପାନିଆଟେ ଧରି ବାରମ୍ବାର ମୁଣ୍ଡକୁ କୁଣ୍ଡାନ୍ତୁ। ଦେଖିବେ, କ୍ରୋଧ ଆପେ ଆପେ ଶାନ୍ତ ହେଇଯିବ। ଆଉ କ୍ରୋଧ ଶାନ୍ତ ହେଲେ ଆପଣଙ୍କର ମଙ୍ଗଳ ହେବ। କାରଣ କ୍ରୋଧ ହଉଛି ଗୋଟେ ରାକ୍ଷସ। ଏ ରାକ୍ଷସ ଯେତେବେଳେ ମୁଣ୍ଡରେ ବସେ ନା, ମଣିଷ ହିତାହିତ ଜ୍ଞାନ ଭୁଲିଯାଏ। କ୍ରୋଧ ହେଲା ବେଳେ 1ରୁ 20 ପର୍ଯ୍ୟନ୍ତ ଗଣନ୍ତୁ, ନଚେତ ଦର୍ପଣ ସାମ୍ନାରେ ଠିଆ ହେଇ ବାରମ୍ବାର ମୁଣ୍ଡକୁ କୁଣ୍ଡାନ୍ତୁ, ସବୁ ଠିକ ହେଇଯିବ। ଆପଣ ସମସ୍ତେ ମନ୍ଦିର ଯାଆନ୍ତି ଦର୍ଶନ କରିବା ପାଇଁ। ଯୋଉ ମନ୍ଦିର ହଉ, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଦେବୀ ମନ୍ଦିର, ଯୋଉ ମନ୍ଦିର ଯାଆନ୍ତୁ, ମନ୍ଦିରରେ ଦର୍ଶନ କରି ସାରିବା ପରେ ମନ୍ଦିରର ମୁଖଶାଳାରେ କିଛି ସମୟ ପାଇଁ ନିଶ୍ଚିତ ବସନ୍ତୁ ନିହାତି। ଆଉ ମନ୍ଦିରରୁ ଘରକୁ ଫେରିବା ପର୍ଯ୍ୟନ୍ତ ମନରେ ମନ୍ଦିରର ଭାବନା, ମନ୍ଦିରର ଚିନ୍ତାଧାରା ମନ ଭିତରେ ରଖନ୍ତୁ ଏବଂ ମୁଖଶାଳାରେ ନିହାତି ବସନ୍ତୁ 5 ମିନିଟ୍, 10 ମିନିଟ୍। ନିଜ ଜୀବନର କିଛି ସମୟ ବାହାର କରି ମନ୍ଦିରରେ ନିହାତି ବସିବା ଉଚିତ। ବସିଲେ ଆପଣମାନଙ୍କର ମଙ୍ଗଳ, ଠାକୁରଙ୍କର ପର ଆପଣଙ୍କ ଉପରେ ପଡ଼ିପାରେ ଏବଂ ମନ୍ଦିରର କିଛି ଭାବନା ଆପଣଙ୍କର ହୃଦୟ ଭିତରେ କେନ୍ଦ୍ରୀଭୂତ ହେଇପାରେ। ନିହାତି ଏ କାମ କରିବେ। ସାଙ୍ଗେ ସାଙ୍ଗେ ଯିବେ, ଠାକୁରଙ୍କୁ ଦର୍ଶନ କରିଦେଇ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ନାଇଁ ନାଇଁ, କିଛି ସମୟ ବସିବାକୁ ଚେଷ୍ଟା କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ।